କ'ଣ କହିଲ ତମେ ମୋ ପାଇଁ ମରିବ କିଏ ମରିବ ରିମଝିମ ଏଇତ ଭାଇ ଆଇଲା କ'ଣ କରିବା କ'ଣ କରିବା କ'ଣ କରିବା ମତେ ବଡ ପ୍ରୋବ୍ଲେମ ଗେଣ୍ଡୁ ଦେବା ୟ ସ୍ୱାହା ଗେଣ୍ଡୁ ଦେବା ୟ ସ୍ୱାହା ଶୀଘ୍ର ଯା କରି ଏଠି ଶୀଘ୍ର ଗେଣ୍ଡୁ ଦେବା ୟ ସ୍ୱାହା ଦିବ୍ୟାଙ୍ଗ ଆସିଥିଲା ତାକୁ କୋଉ ପଟରେ ଅପରେସନ ମୁଁ କରିବି ମୁଁ କିଛି ବୁଝିପାରିନି ଏପଟ ଓଲଟେ ଦେଲା ବେଳକୁ ଯାହା ସେପଟକୁ ଓଲଟେ ଦେଲା ବେଳକୁ ସେଇଆ ଯାହା ହଉ ବଡ କଷ୍ଟରେ ଚାରି ଜଣ ବାବା ତିଲୋଚନୁ ବାପା ମୁଁ ଧ୍ୟାନ ବଳରେ ଜାଣିପାରୁଛି ତମ କ୍ଲିନିକ କାହିଁକି ରୋଗୀ ଆସୁନାହାନ୍ତି କାହିଁକି ବାବା ସିମ ସିମ ନାମଧାରୀ ଜଣେ ମହିଳାର ପ୍ରତ୍ୟାତ୍ମା ଏ କ୍ଲିନିକ ଭିତରେ ଘୁରି ବୁଲୁଛି ତାରି କୁପ୍ରଭାବରେ ରୋଗୀମାନେ କ୍ଲିନିକକୁ ଆସୁନାହାନ୍ତି ସେ ହେଉଛି ଅତୃପ୍ତ ଆତ୍ମା ସେ ଅତୃପ୍ତ ଆତ୍ମାକୁ ଏ କ୍ଲିନିକରୁ ବିଦା କରିବାକୁ ପଡ଼ିବ ବାବା ସିମସିମି ମୋ ସ୍ତ୍ରୀ ଥିଲା ବାବା ଏ ରିମଝିମିର ବଡ଼ ଭଉଣୀ ସେତେବେଳେ ମୋର ଆର୍ଥିକ ଅବସ୍ଥା ଭଲ ନଥିଲା ବାପା ଆଜି ଦାନ ମାଝି ହାଇଲାଇଟ୍ ହେଇଗଲା ବାବା କଳାହାଣ୍ଡିର ଦାନ ମାଝି 17 ବର୍ଷ ପୂର୍ବରୁ ମୋ ସ୍ତ୍ରୀ ମେଡ଼ିକାଲରେ ମରିଗଲା ମୁଁ 17 କିଲୋମିଟର କାନ୍ଧରେ ପକେଇକି ଆସିଥିଲି ବାବା କେହି ଜାଣିପାରିଲିନି ନହେଲେ ମୁଁ ବି ହାଇଲାଇଟ୍ ହେଇଯାଇଥାନ୍ତି ତାରି ଆତ୍ମା ଛାଡ଼ିକି ଯାଉନି ରହିଗଲା ଭଲ ପାଏ ତ ସେ ମୋତେ ବହୁତ ତାକୁ ଏଠି ବିଦା ନ କଲେ ରୋଗୀମାନେ ଆସିବେ ନାହିଁ ରୋଗୀମାନେ ଆସିବେ ନାହିଁ କ'ଣ ଗୋଟେ କରନ୍ତୁ ବାବା ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ କୁହନ୍ତୁ ବାବା କୁହନ୍ତୁ କରିପାରିବ ଚେଷ୍ଟା କରିବି ସେ ଜିନିଷ ସବୁ ଯୋଗାଡ଼ କରିପାରିବ ବାବା ପ୍ରାଣପଣ ଚେଷ୍ଟା କରିବି ସେ ଜିନିଷ ଯୋଗାଡ଼ ହେଲେ ମୁଁ ପୂଜା ହୋମ କରିବି ମନ୍ତ୍ର ପାଠ କରିବି ମୁଁ ମୋ ଥଳିରେ ପୁରେଇ ତାକୁ ନେଇକି ଛାଡ଼ିଦେବି ସିଆଡ଼େ କରିପାରିବ ସେ କରନ୍ତୁ ତିନିଟା ଜିନିଷ ଯୋଗାଡ଼ କରିପାରିବ ଚେଷ୍ଟା କରିବି ଯାଅ ଧୋବା ତୁଠୁରୁ ମାଟି ନେଇକି ଆସିବ ଆଣିବି ବାବା ତାକୁ ଆଣି ଘରେ ରଖି ସାରିଲା ପରେ ଗାଁ ମଶାଣିକି ଚାଲିଯିବ ସେଠି ଅଧା ପଡ଼ିଯାଇଥିବା ମହିଳାମାନଙ୍କର ଅନ୍ତବସ୍ତ୍ର ଆଣିବ ସେ ସବୁକୁ ଘରେ ରଖି ସାରିଲା ପରେ ଏକ ବସ୍ତ୍ରରେ ଏକ ମୁହାଁ ହୋଇ ପଶ୍ଚିମ ଦିଗକୁ ଯିବ ଯେଉଁଠି ଦେଖିବ ଗୋଟେ ଦଳୁଆ ପୋଖରୀ ସେ ପୋଖରୀରେ 3 ବୁଡ଼ ମାରିବ 2 ବୁଡ଼ ଫଲ୍ସ ଚାଲିଯିବ 3ୟ ବୁଡ଼ରେ ଉଣ୍ଡାଳିବ ଉଣ୍ଡାଳିବ ତମ ହାତରେ ଯାହା ପଡ଼ିବ ସେଇଟାକୁ ନେଇକି ଆସିବ ତାପରେ ମୁଁ ମନ୍ତ୍ର ପାଠ କରିବି ସେ ଅତୃପ୍ତ ଆତ୍ମା ଏ କ୍ଲିନିକକୁ ବିଧା ହେବ ତାପରେ ଶହ ଶହ ରୋଗୀ ଛୁଟିବେ ଆଜି 4 ଜଣ ଆସିଛନ୍ତି 40 ଜଣ ଆସିବେ ତାପରେ 400 ଆସିବେ ତାପରେ 4000 ଆସିବେ ତାପରେ 4 ଲକ୍ଷ ଆସିବେ ଆଉ ତାପରେ ନା ଥାଉ ବେଶୀ ଆଇଲେ ମୁଁ କାଟିପାରିବିନି ଖାଲି ଆସିକି ଭିଡ଼ କରିବେ ଏଠି କାହିଁ ବାବା ମୁଁ ଯାଉଛି ସମସ୍ତ ଯନ୍ତ୍ରପାତି ରେଡି କରୁଛି ଆପଣ ପୂଜା ପାଇଁ ରେଡି ହୁଅନ୍ତୁ ଜୟ ବାନ ବାବାଙ୍କର ଜୟ ବିଜୟ ହୋ ଜୟ ବାନ ବାବାଙ୍କର ଜୟ ହୋ ଚାଲିଯିବ ସଫଳ ଦଳୁଆ ପୋଖରୀ ତ ଭିଣେଇ ଯାଇକି ବୁଡ଼ିବ ଶଳା ଯୋଉ ଜୋକ ଥିବେ ଅନାନି ଖଜୁରୀ କୋଳି ଭଳିଆ ସବୁ ଲାଗିକି ଓଳିବେ ଯାଇଛି ଦଳୁଆ ପୋଖରୀ ଉଣ୍ଡାଳିବ ଉଣ୍ଡାଳିବ ଯାହା ହଉ ବାନା ବାବା ବେଶରେ ଆସିଥିଲି ଯାହା ହଉ ମୋର ଟିକେ ଲାଭ ହେଲା ଆଉ ଟିକେ ବାବା ସଲୁନ୍ତୁ କ'ଣ ସଲିବ ଆଉ ଏତେ ନହେଲେ ମନ ଖରାପ ହବ ମୁଁ 400 ଟଙ୍କା ଦେଇକି ଭଡ଼ାରେ ଆକୁ ଆଣିଛି ଫେରେ ଏତେ ପରିଶ୍ରମ କଲିଣି ଆଉ ଟିକେ ବାବା ନ ସରିଲେ କ'ଣ ଭଲ ଲାଗିବ ତୁ ପଚାର ସଲେଇବୁ ଆଜ୍ଞା ଆମେ ଟଙ୍କା ଦେଲୁ ତୋର ବିବେକ ଅଛି ନା କୋଉ ଟାଇମ୍ରେ ଆସିକି ପହଞ୍ଚିଗଲୁ କ'ଣ ବିବେକ ତୁ ଗାଁରେ ତୁ ଡାକିକି ଆଣିଥିଲୁ ମିଛରେ ମିଛରେ ଦେଖିଲ 17 ଦେଇଛି କାଟ ତୋର କେତେ ଇଞ୍ଚ କଟା ହେଇଛି ମୁଁ ତ ଆଉ ଦେଖିଛି ନେଇ ଯା 100 ଟଙ୍କା ହଁ ସେଇଟା ବଳିବ ଓ ଜିନିଷ ମୋର ବା କାହିଁ ଜାଣିପାରୁନି ନେ କହି 100 ଟଙ୍କା ଆଉ କେତେ ତୁ ଗାଁକୁ ଆଣୁଛି କଟା ହେଇଛି 100 ଟଙ୍କା ପଡ଼ୁଛି କ'ଣ ହେଇଯିବ ପଡ଼ୁଛି ବରଫ ମାରିଦେବୁ ପଡ଼ୁଛି ଯା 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 ମିଛ କହିଲୁ ହଁ ତୋର ତ କିଛି ସଫଳ ହେଇ ହଁ ଏଥର ଆଗେଇ ଯା ଆଗେଇ ଯିବି ମାନେ ଯେମିତି ବୋମା ଫୁଟିବ ଯା ବେ ବୋମା ଫୁଟେଇକି ଯିବି ନା ବଢିଆ ମାନେ ମୋ ଚଏସ୍ ପଠେଇ କୁଷ୍ଠ କଳା ମୋଟି ଅଛି ତତେ ମାନତେ ପଡ଼ିବ ମନେ ଯାଉଛି ଲୋଭ କରୁଛୁ
बोमा फुटेबो परा हा बोमा फुटियो माने आसो बाना बाबा है कि आइ छी चलो घर भीतर बोमा फुटेबा ଫୁଲୋ ବା ଫୁଲୋ କି ଦଳ ପୋଖରୀରେ ବାବାରେ ଓ ଶଳା ଘୁଷୁରୀ ପଶିବେନି ସେ ପୋଖରୀକି ମୁଁ ଦେଖିନଥିଲି ଅନ୍ଧାର ଯା ତ ପଶିଗନି କି ପକଲୋ ବା ଫୁଲୋ ଶଳା ଫାଳିଆ ଭଳିଆ ନାଗିଲେ ମୋତେ ଶଳା ଫାଳିଆ ଜୋକ ହେଉଦେ ଦୁଇ ତିନିଟା କାଢ଼ିକି ଖୁବ୍ ପାଳିଲି ଆଉ ଗୋଟେ ଦୁଇଟା ଭିତରେ ପଶିଯାଇଛନ୍ତି ଆଉ କାଢ଼ି ପାରିନି ଯାହା ହଉ ଇଏ ପୂଜା ପାଠଟା କେମିତି ସକ୍ସେସ୍ ହଉ ବାବା ବାବା ଇଏ ହେଉଛି ଧୋବା ତୁଠର ମାଟି ଇଏ ରହିଲା ଆଉ ଇଏ ହେଉଛି ମଶାଣିର ଅଧା ପୋଡ଼ା ମହିଳାମାନଙ୍କର ଅନ୍ତ ଅସ୍ତ୍ର ଇଏ ରହିଲା ଆଉ କହିଥିଲେ ତିନି ବୁଡ଼ ମାରିବୁ ଦୁଇ ବୁଡ଼ ଫଲ୍ସ ଯିବ ତୃତୀୟ ବୁଡ଼ରେ ଅଣ୍ଡାଳିବୁ ଯାହା ପାଇବୁ ସେଇଟା ଧରିକି ଆସିବୁ ବାପା ଆଉ ହାତରେ କିଛି ପଡ଼ିଲାନି ତୃତୀୟ ବୁଡ଼ରେ ଅଣ୍ଡାଳି ଅଣ୍ଡାଳିକି ଏଇ କିଳାଟା ପାଇଛି ଏଇଟା କ'ଣ ହବ ଏଥିରେ ବୋଧେ ସିନ୍ଦୁର ଫୁଲମାଳ ଦିଆ ହେଇକିରି ଏଇଟା ପୂଜା ହବ ଏଇଥିରେ ବୋଧେ ସେ ଆତ୍ମା ପ୍ରେତାତ୍ମା ପିଟା ଯିବ ବାବା ପୂଜା କରେ ବାବା କାହାନ୍ତି ମୁଁ କାହାକୁ ଏ କଥା କହୁଛି ହଁ ଇଏ ବାବା କ'ଣ ଅନ୍ତର୍ଦ୍ଧାନ ହେଇଗଲା ନା କ'ଣ ଆରେ ସେ ତ ତନ୍ତ୍ର ବିଦ୍ୟାରେ ଏକ ନମ୍ବର ଯଦି ଅନ୍ତର୍ଦ୍ଧାନ ହେଇଯାଆନ୍ତି ତାହେଲେ ମନ୍ତ୍ର ପାଠ ହେଇପାରିବନି ମୋ କ୍ଲିନିକ୍ ପେସେଣ୍ଟମାନେ ଆସିବେନି ଇଏ ରିମଝିମିଟାର ବାହାଘର ହେଇପାରିବ ରିମଝିମିଟା କୁଆଡ଼େ ଗଲା ସିଏ ବି ଛାଡ଼ ଭାଇନା ଆସିଯିବେ ସହିଲାଣି ଆଉ ଟିକେ ଛାଡ଼ ଭାଇନା ଆସିବେ ନା ନା ସହିଲାଣି ଆଉ ଟିକେ ଅଛି ରିମଝିମ ଭାଇନା ତୋର ଇଏ କି ଅବତାର ବାବା ବାବା ଅବତାର ସେ ବାବା କୁଆଡ଼େ ଗଲେ ଏଇଠି ବାବା ଆସୁଛନ୍ତି ମୁଁ କହିଥିବା ଜିନିଷ ସବୁ ଯୋଗାଡ଼ କଲ ମୁଁ ପୂଜା ପାଠ କରିବି ସେ ଅତୃତ ଆତ୍ମା ତୁମ କ୍ଲିନିକରୁ ବିଦା ହେବ ବାବା ଶୀଘ୍ର ପୂଜା କରନ୍ତୁ ସମସ୍ତ ଯନ୍ତ୍ରପାତି ମୁଁ ରେଡ଼ି କରିଛି ବାବା ତୁମେ ମୋତେ ଏମିତି ତରା ଟିକେ କ'ଣ ଦେଖୁଛ ନା ଦେଖୁଛି ବାନା ବାବାଙ୍କର ସିଏ କନା କୁଆଡ଼େ ଗଲା ବାବା ତମେ ଏମିତି କ'ଣ ହନଉଛ ମୋତେ ସଫଳ ଶଳା ଗୁଟକା କ୍ୟାନ୍ସର ମୁହା ତୁ ମୋ କ୍ଲିନିକ ଭିତରେ ପଶିକି ବାବା ବେଶରେ ରାସଲୀଳା କରୁଛୁ ଶଳା ମୋର ସେଇଟା କ'ଣ ଦେଖଉଛ କ'ଣ ଦେଖ ସେଇଟା ଗଣ୍ଠି ମରା ହେଇନି ଏଇଟା ପାରା ଅଚଞ୍ଛା ଚଞ୍ଛା ଯାଇ ନାହିଁ ଏଇଟା କ'ଣ ହବ ବୋଲିକି ପଚାରିବୁ କ'ଣ ହବ ସେଇଟା ଯେଉଁ ଜାଗାକୁ ତୋର ତିନି ଥର ମୁଁ ଅପରେସନ କରିଛି ସେଇ ଜାଗାରେ ଏଇଟାକୁ ଢୁକେଇନି ନା ସେଠି ଆଉ କିଛି ଢୁକିବନି ଛୁଞ୍ଚି ବି ଢୁକିବନି ସେ ଅଣ୍ଡରଗଡ଼ ପିନ୍ଧା କୁଆଡ଼େ ଗଲା ତୁ ମୋତେ ଧୋଇଲୁ ତାକୁ ଛାଡ଼ିଦେଲୁ ହ୍ୟାଲୋ ହ୍ୟାଲୋ ରିମଝିମ ସେଥିରେ ତୁ ବସ୍ତ୍ର ପରିବର୍ତ୍ତନ କରିଦେଲୁ ସେ ପୁରରେ ଥାଇକି ତୋ ଭଉଣୀ ସିମ୍ ସିମ୍ ମୋତେ କ'ଣ ଭାବିବ ମୋ ଭଉଣୀ ତମକୁ କିଛି ଭାବିବନି
ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ଭାଇନା, ସଫଳ ସାଙ୍ଗରେ ମୋର ବାହାଘର କରିଦିଅ। କା ସାଙ୍ଗରେ? ସଫଳ ସାଙ୍ଗରେ। ଏ ବାତରା ସାଙ୍ଗରେ? ହଁ। ନା କରିବନି, କଦାପି ନୁହେଁ। ତା ନହେଲେ ମୁଁ ଖାଲି କାନ୍ଦିବି, କହି ଦଉଛି। କାନ୍ଦୁନୁ, ଯେତେ କାନ୍ଦିଲେ ମୋର ଶୁଣିବାର ନାହିଁ। କାନ୍ଦିବି ତ କାନ୍ଦେ।